ଅନେକ ସଂଘର୍ଷ, ଅନେକ ପରିଶ୍ରମ, ଦିନ ରାତି କଠିନ ପରିଶ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସେ ବର୍ଲିନକୁ ଯାଇ ସର୍ଟଫୁଟରେ ସିଲଭର ମେଡ଼ାଲ ହାସଲ କରିଛନ୍ତି ଏବଂ ଅନେକ ଉତ୍ସାହିତ ରହିଛନ୍ତି। ଭିନ୍ନକ୍ଷମ ହେଲେ ବି ଏବେ ସକ୍ଷମତାର ପରିଚୟ ଦେଇଛନ୍ତି। ତେବେ ସଇଁତଲା ବ୍ଲକ ଭିନ୍ନକ୍ଷମ ସ୍କୁଲର ବୈଷ୍ଣବ ରାଜପିଲାକୁ ନେଇ ଏବେ ବଲାଙ୍ଗୀର ଜିଲ୍ଲା ଅନେକ ଗର୍ବ ଏବଂ ଗର୍ବିତ। ତେବେ ସିଧାସଳଖ ଆମେ କଥା ହେବା କିଭଳି ସେ ଉତ୍ସାହିତ ରହିଛନ୍ତି, କେତେ କାଣା ଖୁସି ଅଛ ଯେ ଆଜି ବର୍ଲିନ ଯାଇଥିଲ, ସିଲଭର ମେଡ଼ାଲ ପାଇଛି? ବହୁତ ଖୁସି ଲାଗୁଛି, ମୁଁ ଯାଇକି ବର୍ଲିନ ସ୍ପେଶାଲ ଅଲମ୍ପିକ ଭାରତରୁ ସ୍ପେଶାଲ ଅଲମ୍ପିକ ବର୍ଲିନରେ ଖେଳିକରି ଆସିଛି। ମୁଁ ସର୍ଟଫୁଟରେ ମିନି ଜାଭେଲିନରେ ଆଉ ରିଲେ ରେସ୍ରେ ଭାଗ ନେଇଥିଲି। ରିଲେ ରେସ୍ରେ ତ ଫୋର୍ଥ ପୋଜିସନ୍ ଆସିଲା, ଆଉ ଟିକେ ଦୁଃଖ ବି ଲାଗିଲା। ମିନି ଜାଭେଲିନରେ ବହୁତ ଆଶା ତ ଥିଲା, ସେଠି ବି ଫୋର୍ ନମ୍ବର ପୋଜିସନ୍ରେ ଆସିଲା, ଆଉ ଖୁସି ଲାଗୁଛି ବୋଲେ ସର୍ଟଫୁଟରେ ଦୁଇ ନମ୍ବର ପୋଜିସନ୍ରେ ସିଲଭର ମେଡ଼ାଲ ନେଇକରି ଆସିଛେ, ବହୁତ ଖୁସି ଲାଗୁଛି। ଆଉ ମୁଇଁ ବହୁତ ଖୁସି ଅଛି, ଆଉ ମୋତେ ଯେନ୍ ଟ୍ରେନିଂ ଦେଇଛନ୍ ମୋ କୋଚ୍ ଉମାକାନ୍ତ ସରଜୀ, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛେ ଯେ ମୋତେ ଏତେ ଧୋଇଛେ ତାଙ୍କ କାଳରେ ଏକା ଆସିପାରିଛେ। ମୁଇଁ ତ 2016 ପୁରା ବହୁତ ମେହନତରେ ମୋତେ ଶିଖେଇଛନ୍, 2015 ସ୍କୁଲ୍କେ ଆସିଥିଲି, ବହୁତ ଖୁସି ଲାଗୁଛି। ଏବେ କେତେ ଘଣ୍ଟା ପରିଶ୍ରମ ଥିଲା ଡେଲି? ତ ଆମେ 6 ମାସ ଆଗରୁ ବହୁତ ରାତି 3 ବଜେନୁ 4 ବଜେନୁ ବି ଉଠାଉନ୍ ଆମର କୋଚ୍ ଚରଞ୍ଜି ଆଜ୍ଞା, ଆଉ ଆମର ଫିଲ୍ଡକେ ଯାଇକରି ଆମର ଫିଲ୍ଡ ବି ଭଲ ଜାଣୁଛେ, ଯେନ୍ଟାକି ବର୍ଷା ଟିକେ ହେଇଥିବା ରାତି ବେଲେ ଆମେ ଖେଳିଯିମୁ ବେଲେ ସକାଳେ ହେଇଟି ଉଠା ପଡ଼ିମୁ, ଖେଳିଆ ଖବରା ହେଇକରି ବି ଆମେ ଖେଳିକରି ଏନୁ ପ୍ରାକ୍ଟିସ୍ କରି ବହୁତ ମେହନତରେ ଖେଳିକରି ସେନୁ ଦେଇକରି ଷ୍ଟାଡ଼ିୟମ୍ରେ ଖେଳିକରି ଆମେ ସିଲଭର ମେଡ଼ାଲ ହାସଲ କରିଛେ, ବହୁତ ଖୁସି ଲାଗୁଛି। ସେ ଅନେକ ପରିଶ୍ରମ କରି ଏବେ ସିଲଭର ମେଡ଼ାଲ ହାସଲ କରିଛନ୍ତି ଏବଂ ଅନେକ ଉତ୍ସାହିତ ମଧ୍ୟ ରହିଛନ୍ତି। ତେବେ ସିଧାସଳଖ ଯେଉଁ କୋଚ୍ ରହିଛନ୍ତି ଉମାକାନ୍ତ ଷଡ଼ଙ୍ଗୀ, ତାଙ୍କ ସହିତ କଥା ହେବା, କିଭଳି ଭାବେ ତାଙ୍କ ଟ୍ରେନିଂ ଦେଉଥିଲେ ସାର୍, କେତେ ଘଣ୍ଟା ଟ୍ରେନିଂ ଦେଉଥିଲେ, କାଣା କହିବେ? ଦିନକୁ ତ 4 ଘଣ୍ଟା ମିନିମମ୍ ଆମକୁ ଟ୍ରେନିଂ ଦେବାକୁ ପଡ଼େ, ଯାହାକି ଆମର ଇନ୍ଷ୍ଟ୍ରକ୍ସନ୍ ଅଛି, ତାପରେ କୋଚେସ୍ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି। ଆମ ପିଲାମାନେ ହେଉଛନ୍ତି ଗୋଟେ ନିଆରା ଧରଣର, କାହିଁକି ନା ଆମ ପିଲାମାନଙ୍କୁ ଟ୍ରେନିଂ ଦେବାକୁ ହେଲେ ସଫିସିଏଣ୍ଟ ମୋଟିଭେସନ୍ ଦରକାର, ପେସେନ୍ସ ଦରକାର, ଡେଡିକେସନ୍ ଦରକାର, କମିଟମେଣ୍ଟ ଦରକାର। 4ଟା ଜିନିଷ ନହେଲେ ଆମ ପିଲାଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବନି, ଡେଭଲପ୍ କରିବନି। ତାଙ୍କୁ ଯଦି ଆମେ ଜୋର କରି କହିଦେବୁ କି କେନ୍ ସେଥିରେ ନେଗେଟିଭ୍, ଯଦି କେତେବେଳେ କରିନେଇପାରିଲା କି ଆମ ଇନ୍ଷ୍ଟ୍ରକ୍ସନ୍ ଫଲୋ କରିନେଇପାରିଲା, ଯଦି ଆମେ ସେତେବେଳେ ତାକେ ଟିକେ ତାଗିଦ୍ କରିଦେଉ, ସେ ହୁଏତ ଆଉ ଆମକୁ ରେସ୍ପଣ୍ଡ ନେଇ କରେ, କାଁ କରି ଇଏ ସାଧାରଣ ପିଲା ନେଇ ସେ। ତେଣୁ ତା'ର ଆଟିଚ୍ୟୁଡ଼୍, ତା'ର ମାନସିକ ସ୍ଥିତାବସ୍ଥାକୁ ଦେଖିକରି ଏବଂ ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ଦେଖିକରି ଆମେ ଅନେକ ସମୟରେ ଟ୍ରେନିଂ ସିଡ୍ୟୁଲ୍ ମଧ୍ୟ କରିଥାଉ, ଯେ ଏବେ ସେ ମୁଡ଼୍ ତା'ର ଠିକ୍ ଅଛି, ଏ ଟାଇମ୍ରେ ଆମେ ତାକୁ ଯଦି କୋଚିଂ ଦେବା ସେ ହେବ। ବେଳେବେଳେ ବି ସେ କହେ ମୋତେ କଧରା ଲାଗୁଛି, ମୁଁ ଶୋଇଛି ଆଜ୍ଞା, ଏଛିନ୍ ଉଠି ନେଇପାରେ, ଠିକ୍ ଅଛି ଛାଇ ଟିକେ ପଡ଼ୁ, ଆଉ ମୁଇଁ ଡାକିବି, ତୁ 3:30 ବାଜିଲେ ଫେରେ ତାକୁ ହଷ୍ଟେଲ୍ରୁ ଆଣିବି। ଖରାଦିନ ବହୁତ ସଂଘର୍ଷମୟ ଥିଲା, କାହିଁ କାହିଁ କରି ନା ପୁରା 1 ବର୍ଷ ହେଇଗଲା ତା'ର ମାନେ ଟ୍ରେନିଂ ସହିତ ପ୍ରିପାରେଟରି କ୍ୟାମ୍ପ, ଏଇଠୁ ଯଦି ଆମର ପ୍ରପର୍ ଟ୍ରେନିଂ ନେଇଥିବ ଫେରେ ସେକେଣ୍ଡ ପ୍ରିପାରେଟରି କଟିଯିବାର ଚାନ୍ସ ବି ଅଛି। କାହିଁକିନା ଅଲଗା ରାଜ୍ୟମାନେ ଯେନ୍ ପ୍ରକାର ଲବି କରୁଥିଲେ ତାଙ୍କ ପିଲା କେମିତି ଭଲ ରେଜଲ୍ଟ କରୁ, ତାଙ୍କ ରାଜ୍ୟରୁ ବହୁତ ଆଥଲେଟ୍ସ ରହୁ, ଆମର ସେମିତି ଲବି କରିବାର ଲାଗି କିଏ ବି ଲୋକ ନେଇଥାଏ, ଖାଲି ଉପରବାଲା ଭରସା ଏବଂ ଆମର ମେହନତର ଉପରେ ଆମେ ଭରସା କରିଥାଉ। ତାହାର କନଫିଡେନ୍ସ ଲେବୁଲ୍ ବି ମୁଁ ଡେଭଲପ୍ କରେ, ଦେଖରେ ବାବୁ ଆମ ଭିତରେ ଯାହା ପରିବେଶ ଥାଉ ବି ଆମକୁ ସଂଘର୍ଷ କରି ନାଁଟେ ରଖିବାକୁ ପଡ଼ିବ, ଗୋଟେ ମେଡ଼ାଲ ୱାର୍ଲଡ ଗେମ୍ରେ ଆଣିବାକୁ ପଡ଼ିବ, ଏଇଟା ତ ରହୁଛି ଏଇ ଟାର୍ଗେଟ୍ ନେଇକରି ତୁ ପ୍ରାକ୍ଟିସ୍ କର। ନାଇଁ ଆଜି ମୁଁ ବହୁତ ଖୁସି ଅଛି, ଏବଂ ଯେତେବେଳେ ବି ଅସୁବିଧା ସମୟ ଆସିଛି ସମସ୍ତେ ଜିଲ୍ଲା ପ୍ରଶାସନ, BDO ସାର୍ ହୁଅନ୍ତୁ କି ଆମ ପ୍ରିନ୍ସିପାଲ ଏବଂ ଆମ ବିଦ୍ୟାଳୟର ସମସ୍ତ ସାର୍ ମଧ୍ୟ ଷ୍ଟାଫ୍ ମଧ୍ୟ ସହଯୋଗ ବି କରିଛନ୍ତି, କାହିଁକିନା ମୁଁ ଏକଲା କିଛି କରିପାରୁନି, ଯାହା କରିଛୁ ଟୁଗେଦର ୱି ହାଭ୍ ଡନ୍, ଆମେ ସମସ୍ତେ ମିଳିତ କରିକିରି ପ୍ରୟାସ କରି କରୁଛୁ। ତେଣୁ ଯଦି ଆମକୁ ଆମ ପଡ଼ିଆର ଉନ୍ନତିକରଣ, ଆଉ କିଛି ଖେଳ ସାମଗ୍ରୀ ତଥା ଖେଳ ଭିତ୍ତିଭୂମିର ବିକାଶ ହେବ, ଇଏ ମାଟିରୁ ବଲାଙ୍ଗୀର ଜିଲ୍ଲାରୁ ଆହୁରି ଅନେକ ଭିନ୍ନକ୍ଷମ ପ୍ରତିଭା ଅଛନ୍ତି ଯିଏକି ଆନ୍ତର୍ଜାତିକ ସ୍ତରରେ ଆମ ଜିଲ୍ଲା ପାଇଁ ଦେଶ ପାଇଁ ଗୌରବ ଆଣିବେ। ତେବେ ଶୁଣିପାରୁଥିଲେ କିଭଳି ଭାବରେ ତାଙ୍କର ସଂଘର୍ଷ ଥିଲା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଏବେ ଗର୍ବ ଏବଂ ଗୌରବ ବୈଷ୍ଣବ ରାଜପଲିଆ। ତେବେ ଅନେକ ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସହଯୋଗରେ ଆଜି ଜର୍ମାନୀକୁ ଯାଇ ସେ ସିଲଭର ମେଡ଼ାଲ ହାସଲ କରିଛନ୍ତି। ଟିଟିଲାଗଡ଼ରୁ ରୋହିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।